ଆଜି ଯେଉଁ କାହାଣୀ ଆପଣ ଶୁଣିବାକୁ ଯାଉଛନ୍ତି ଟିକେ ଧ୍ୟାନ ଦେଇ ଶୁଣିବେ, କାରଣ ଏହା କୌଣସି କାହାଣୀ ନୁହେଁ, ବରଂ ଏକ ଏମିତି ସତ ଘଟଣା ଯାହାକି ଆପଣଙ୍କର ଛାତି ଥରେଇଦେବ। 2 ବର୍ଷ ତଳେ ଏହି ଘଟଣାକୁ ନେଇ ସାରା ରାଜ୍ୟ ହୁଲସ୍ଥୁଲ ହୋଇଯାଇଥିଲା। ହରିୟାଣାର ବାହାଦୁରଗଡ଼ ପୋଲିସ ଷ୍ଟେସନ ଥାନା ଭିତରେ ସବୁ ପୋଲିସ କର୍ମଚାରୀ ନିଜ ନିଜ କାମରେ ବ୍ୟସ୍ତ ରହିଥାନ୍ତି। ହଠାତ୍ ଜଣେ 12 ବର୍ଷର ବାଳକ ଧଇଁସଇଁ ହୋଇ ଥାନା ଭିତରକୁ ପ୍ରବେଶ କଲା। ଦେହରୁ ଗମ ଗମ ହୋଇ ଝାଳ ବାହାରୁଥିବା ବେଳେ ମୁହଁରେ କେମିତି ଗୋଟିଏ ଆକ୍ରୋଶର ଚିହ୍ନ ସ୍ପଷ୍ଟ ବାରି ହୋଇ ପଡୁଥିଲା। ସିଧା ଯାଇ ଥାନା ବାବୁଙ୍କ ସାମ୍ନାରେ ଛିଡ଼ା ହୋଇଗଲା ଆଉ କହିଲା, ସାର୍, ମୁଁ ତାକୁ 4ଟି ଗୁଳି ମାରିଛି, ଆଉ ଏବେ ସେ ସେଠି ପଡ଼ି ରହିଛି। ଥାନା ବାବୁ ତାକୁ ଗୋଡ଼ଠୁ ମୁଣ୍ଡ ଯାଇ ଅନେଇଲେ ଆଉ ପଚାରିଲେ କି କାହାକୁ ଗୁଳି ମାରିଛୁ? ସେ କହିଲା କି ସରପଞ୍ଚ ପୁଅକୁ ଗୁଳି ମାରି ଦେଇଛି। ଥାନା ବାବୁ ଟିକେ ଅନ୍ୟ କର୍ମଚାରୀଙ୍କ ଆଡ଼େ ଅନେଇଲେ ଆଉ ହସିବାରେ ଲାଗିଲେ। ଭାବିଲେ କି ଏତେ ଛୋଟ ପିଲାଟା ପୁଣି କାହାକୁ ହତ୍ୟା କରିବ, ଆଉ ପୁଣି କେମିତି? ବୋଧେ ମଜାକ କରୁଛି। ହେଲେ ଟିକିଏ ସମୟ ପରେ ସେ ପିଲାଟି ପୁଣି କହିଲା କି ସାର୍, ମୁଁ ସତ କହୁଛି, ଆପଣ ମୋତେ ଆରେଷ୍ଟ କରନ୍ତୁ। ଏମିତି 2-3 ଥର କହିବା ପରେ ଥାନା ବାବୁ ଟିକେ ସିରିୟସ୍ ହୋଇଗଲେ ଆଉ ତା କଥାର ସତ ଜାଣିବା ପାଇଁ ସାଙ୍ଗେ ସାଙ୍ଗେ କନେଷ୍ଟବଳକୁ ସେ ଜାଗାକୁ ପଠାଇଲେ। କନେଷ୍ଟବଳ କିଛି ସମୟ ପରେ ଥାନାକୁ ଫେରିଲେ ଆଉ ଥାନା ବାବୁଙ୍କୁ ଯାହା କହିଲେ ଶୁଣିକି ତ ଥାନା ବାବୁଙ୍କର ମୁଣ୍ଡ ଘୁରେଇଦେଲା, କାରଣ ସେ 12 ବର୍ଷର ପିଲା ସତ କହୁଥିଲା। ସେଠୁ 2-4 ଜଣ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଇ ତଦନ୍ତ ଆରମ୍ଭ କରିଥିଲେ ଥାନା ବାବୁ। ସେ 12 ବର୍ଷର ପିଲାକୁ ଚେୟାରରେ ବସେଇ ସବୁ କଥା ପଚାରିଲେ। ଏତେ ବଡ଼ ଜଘନ୍ୟ କାମ ତୁ କାହିଁକି କଲୁ? ସେ ତୋର କ'ଣ ଦୋଷ କରିଥିଲା? ତୁ ତାକୁ କାହିଁକି ମାରିଲୁ? ଆଉ ସେ ବନ୍ଧୁକ କୋଉଠୁ ଆଣିଲୁ? ଏମିତି କେତେ କ'ଣ ପ୍ରଶ୍ନ ପଚାରିଲେ ଥାନା ବାବୁ। କିଛି ସମୟ ପରେ ସେ 12 ବର୍ଷର ପିଲାଟି ଯେତେବେଳେ ହତ୍ୟା ପଛର ସେ ଲୋମ ଟାଙ୍କୁରା କାହାଣୀ ବର୍ଣ୍ଣନା କଲା, ଶୁଣିକି ଆପଣ ବି ଥରି ଉଠିବେ। ହରିୟାଣା ପାନିପଥ ଜିଲ୍ଲାର ଉଚାନା ଗାଁରେ ରହୁଥିଲେ ରାମ ସିଂ ଓ ତାଙ୍କର ପରିବାର। ତାଙ୍କର 2ଟି ପିଲା ଥିଲେ। ଜଣେ ଶ୍ୟାମ ସିଂ, ଯିଏକି 12 ବର୍ଷର ଥିଲା, ଆଉ ଝିଅ ସୁନିତାର ବୟସ 16 ବର୍ଷ ଥିଲା। ଶ୍ୟାମ ସିଂ 7ମ ଶ୍ରେଣୀରେ ପାଠ ପଢୁଥିବା ବେଳେ ସୁନିତା 10ମ ଶ୍ରେଣୀରେ ପାଠ ପଢୁଥିଲେ। ସେମାନଙ୍କ ସ୍କୁଲ ବି ଘରଠାରୁ ମାତ୍ର ଅଳ୍ପ ଦୂରରେ ଥିଲା। ସକାଳୁଆ ସ୍କୁଲ ଥିବାରୁ ସକାଳୁ ଯାଇ ସେମାନେ ଅପରାହ୍ନ 2ଟା ସୁଦ୍ଧା ଘରକୁ ପଳେଇ ଆସୁଥିଲେ। ଶ୍ୟାମ ସିଂଙ୍କ ବାପା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ହୋଇଥିବା ବେଳେ ଅବସର ପରେ ସେ ଜଣେ ଚାଷୀ ପାଲଟି ଯାଇଥିଲେ। ସେଦିନ ଥିଲା ଏପ୍ରିଲ ମାସ 4 ତାରିଖ। ଯେମିତି ସକାଳ ହୋଇଛି, ଶ୍ୟାମ ଓ ସୁନିତା ସ୍କୁଲ ପାଇଁ ବାହାରି ପଡ଼ିଲେ। ହେଲେ ଶ୍ୟାମର ପେଟ କାଟିବାକୁ ଆରମ୍ଭ କଲା ଆଉ ସେ ବାପାଙ୍କୁ କହି ଘରେ ରହିଗଲା। ଭଉଣୀ ସୁନିତା ଏକା ଏକା ସ୍କୁଲ ବାହାରିଗଲା। 2ଟାରେ ସ୍କୁଲ ଛୁଟି ହେବା ପରେ ସୁନିତା ଘରକୁ ଫେରିବା ପାଇଁ ବାହାରିଲା। ସ୍କୁଲ କିଛି ବାଟ ଦୂରରେ ଥିବାରୁ 2 ଭାଇ ଭଉଣୀ ଚାଲି ଚାଲି ସ୍କୁଲକୁ ଯିବା ଆସିବା କରୁଥିଲେ। ସେଦିନ ବି ସୁନିତା ଚାଲି ଚାଲି ଆସୁଥିଲା। ହେଲେ ଜାଣିନଥିଲା କି ଆଜି ତା ସହିତ କ'ଣ ଘଟିବାକୁ ଯାଉଥିଲା। ଚାଲି ଚାଲି ସେ ଅଧା ରାସ୍ତା ପଳେଇ ଆସିଥିବା ବେଳେ ହଠାତ୍ ପଛପଟରୁ ହର୍ନ ଶୁଭିଲା। ପଛକୁ ବୁଲି ଅନେଇବା ବେଳକୁ ସରପଞ୍ଚଙ୍କ ପୁଅ ସୋମୁ ଗାଡ଼ି ଉପରେ ବସି ତାକୁ ଡାକ ପକାଉଥିଲା ଆଉ କହୁଥିଲା କି ସୁନିତା, ଆସ ଗାଡ଼ିରେ ବସିଯା, ତତେ ମୁଁ ଘରେ ଛାଡ଼ିଦେବି। ସୋମୁ ଜଣାଶୁଣା ପିଲା ଥିଲା, ତେଣୁ ସୁନିତା ଟିକିଏ ଚିନ୍ତା କରିବା ପରେ ତା ବାଇକ୍ ପଛପଟେ ବସି ପଡ଼ିଲା। ସୋମୁ ତାକୁ ବାଇକ୍ରେ ନେଇ କିଛି ବାଟ ଯିବା ପରେ ବାଟରେ ଗୋଟିଏ ଛୋଟିଆ ଜଙ୍ଗଲ ପଡ଼ିଲା ଆଉ ସୋମୁ ବାଇକ୍କୁ ଜଙ୍ଗଲ ଭିତରକୁ ନେଇ ପଳାଇଲା। ଯେତେବେଳେ ସୁନିତା ଏହାର ପ୍ରତିବାଦ କଲା, ସୋମୁ ତାକୁ ଏକ ବଡ଼ ଛୁରୀ ଦେଖାଇ ଡରାଇବାରେ ଲାଗିଲା ଆଉ ତାକୁ ସବୁ ପୋଷାକ ଖୋଲିବା ପାଇଁ ଧମକ ଦେଲା। ହେଲେ ସୁନିତା ଏହାର ଜୋରଦାର ପ୍ରତିବାଦ କରିବାରୁ ତାକୁ ସୋମୁ ବି ପ୍ରବଳ ମାଡ଼ ମାରିଲା ଆଉ ଧମକେଇଲା କି ତତେ ମାରି ଏଠାରେ ପକେଇଦେବି, କେହି ବି ଜାଣିପାରିବେନି, ତେଣୁ ମୁଁ ଯାହା କହୁଛି ଚୁପଚାପ ମାନିଯା। ସୁନିତା ପ୍ରବଳ ମାତ୍ରାରେ ଡରି ଯାଇଥିଲା। ଏହାପରେ ସେଠାରେ କେହି ନଥିବାର ସୁଯୋଗ ନେଇ
ସୋମୁ ସୁନିତା ସହିତ ଖରାପ କାମ କରିଥିଲା। ପ୍ରାୟତଃ 2 ଘଣ୍ଟା ଯାଏ ସୋମୁ ସୁନିତା ସହିତ ଜବରଦସ୍ତି କରି ଚାଲିଥିଲା। 2 ଘଣ୍ଟା ପରେ ସୋମୁ ସୁନିତାକୁ ସେଠାରେ ଛାଡ଼ି ଦେଇ ପଳେଇଲା। ଏହା ଭିତରେ ସମୟ 4ଟା ଉପରେ ବାଜି ଯାଇଥିବାରୁ ସୁନିତାର ଘର ଲୋକ ବି ବ୍ୟସ୍ତ ହୋଇ ପଡ଼ିଥିଲେ। ଆଉ ସେମାନେ ସୁନିତାକୁ ଖୋଜିବାକୁ ଆରମ୍ଭ କରିଦେଇଥିଲେ। କିନ୍ତୁ ସୁନିତାର ପତା ନଥିଲା। ଏହା ଭିତରେ ସମୟ 6ଟା ବାଜି ଯାଇଥିଲା। ଆଉ ସୁନିତା ଧୀରେ ଧୀରେ ଚାଲି ଚାଲି ଘରେ ପହଞ୍ଚିଲା। ସୁନିତାକୁ ଦେଖି ଘରର ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ। ଆଉ ଘର ଲୋକଙ୍କୁ ଦେଖି ସୁନିତା ବି କାନ୍ଦି ପକାଇଲା। ସୁନିତାଙ୍କ କାନ୍ଦ ଦେଖି ବାପା ବି ଅନୁମାନ କରିନେଲେ କି ସୁନିତା ସହିତ କିଛି ଘଟଣା ଘଟିଛି। ତେଣୁ ସୁନିତାକୁ ପଚରା ଉଚରା ଆରମ୍ଭ କରିଦେଲେ। ଅଲଗା ରୁମକୁ ନେଇ ସୁନିତାଙ୍କ ମା ତାଙ୍କୁ ପଚାରିବାକୁ ଲାଗିଲେ। ସୁନିତା ସବୁ କଥା ଗୋଟିଏ ଗୋଟିଏ କରି କହିବା ସମୟରେ ତା ସାନ ଭାଇ ଶ୍ୟାମ ବି ସବୁ ଶୁଣି ଦେଇଥିଲା। ସବୁ ଶୁଣିବା ପରେ ତା ମନରେ ଏକ ପ୍ରକାରର କ୍ରୋଧ ବସା ବାନ୍ଧି ସାରିଥିଲା। ସୁନିତାର ମା ସୁନିତାକୁ ଆଶ୍ୱାସନା ଦେଇ ତାକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ରାମ ସିଂଙ୍କ ପରିବାରକୁ ଯେମିତି ଚଡ଼କ ପଡ଼ିଯାଇଥିଲା। ରାମ ସିଂ ଶୁଣିକି ତା ମୁଣ୍ଡ ପିଟୁଥିଲେ କି ତାଙ୍କ ଇଜ୍ଜତ ଏବେ ମାଟିରେ ମିଶିଗଲା। ଏବେ ତାଙ୍କ ଝିଅର କ'ଣ ହେବ, ଏହା ଚିନ୍ତା କରି କରି ତାଙ୍କ ମୁଣ୍ଡ ବିଗିଡ଼ିବାରେ ଲାଗିଲା। ଧୀରେ ଧୀରେ ରାତି ବିତିବାରେ ଲାଗିଲା। ହେଲେ ପରିବାରର କାହା ଆଖିକୁ ନିଦ ନଥିଲା। ବହୁତ ଭାବିବା ପରେ ରାମ ସିଂ ଓ ତାଙ୍କ ସ୍ତ୍ରୀ ଏକଥା ପଞ୍ଚାୟତରେ ନିଷ୍ପତ୍ତି କରିବା ପାଇଁ ସ୍ଥିର କଲେ। ତାଙ୍କ ଗାଁ ଏକ ନିପଟ ମଫସଲ ଥିଲା। ଆଉ ପ୍ରାଥମିକ ସ୍ତରରେ ସେଠାରେ ପଞ୍ଚାୟତ ହିଁ ବିଭିନ୍ନ ଘଟଣାର ଫଇସଲା କରୁଥିଲା। ତେଣୁ ସେମାନେ ବି ଏ କଥାକୁ ପଞ୍ଚାୟତରେ ପକାଇବା ପାଇଁ ନିଷ୍ପତ୍ତି ନେଲେ। ଆଉ ଯେମିତି ସକାଳ ହେଲା, ରାମ ସିଂ ଜଣେ ପଞ୍ଚାୟତର ସଦସ୍ୟଙ୍କୁ এই କଥା କହିଲେ। ଆଉ ସକାଳ 10ଟା ହେବା ପରେ ପଞ୍ଚାୟତ ବସିଲା। ସେଠାକୁ ସରପଞ୍ଚ ଜ୍ଞାନ ସିଂଙ୍କ ପୁଅ ସୋମୁ ସିଂଙ୍କୁ ଡକାଗଲା। ଘଟଣା ସମ୍ପର୍କରେ ପୁରା ଆଲୋଚନା ଆରମ୍ଭ ହୋଇଗଲା। ସୁନିତାଙ୍କ ବାପା ସବୁ କହିଲେ। ହେଲେ ସୋମୁ ଏସବୁକୁ ଅସ୍ୱୀକାର କଲା। ଏପରିକି ସେ କହିଲା କି ମୁଁ ତ ଏଠାରେ ନଥିଲି, କାଲି ମୁଁ କାମରେ ବାହାରକୁ ଯାଇଥିଲି। ଆଉ ତା କଥାକୁ ପ୍ରମାଣିତ କରିବା ପାଇଁ ସେ ପ୍ରମାଣ ବି ଯୋଗାଡ଼ କରି ରଖିଥିଲା। ଗାଁର କିଛି ଲୋକ ବି ସୋମୁ ଗାଁରେ ନଥିବା ସାକ୍ଷୀ ଦେଇଥିଲେ। ଏଥିସହିତ ସରପଞ୍ଚ ଜ୍ଞାନ ସିଂ ବି ଜଣେ ଗୁଣ୍ଡା ଶ୍ରେଣୀର ଲୋକ ଥିଲେ। ତେଣୁ ପୁରା ପଞ୍ଚାୟତ ସୋମୁ କଥାରେ ବିଶ୍ୱାସ କରିଗଲା। ଆଉ ସୁନିତା ମିଛ କହୁଛି ବୋଲି ପଞ୍ଚାୟତ କହିଲା। ଶେଷରେ ପଞ୍ଚାୟତ ନିଷ୍ପତ୍ତି ସୋମୁ ସପକ୍ଷରେ ଗଲା। ଆଉ ସୁନିତାକୁ ମିଛେଇ ବୋଲି ପ୍ରମାଣିତ କରିଦିଆଗଲା। ସୁନିତା ଓ ତା ବାପା ଯେତେ କାକୁତି ମିନତି କଲେ ବି ପଞ୍ଚାୟତ ଏକପାଖିଆ ନିଷ୍ପତ୍ତି ନେଇଗଲେ। ନିରାଶ ହୋଇ ସୁନିତା ଓ ବାପା ଘରକୁ ଫେରିଲେ। ଆଉ ପଞ୍ଚାୟତର ନିଷ୍ପତ୍ତି ସେମାନଙ୍କୁ ବହୁତ କଷ୍ଟ ଦେଇଥିଲା। ସେମାନେ ଭାବିଥିଲେ କି ପଞ୍ଚାୟତ ସେମାନଙ୍କୁ ନ୍ୟାୟ ଦେବ। ହେଲେ ସେମାନଙ୍କ ଆଶା ଧୂଳିସାତ ହୋଇଯାଇଥିଲା। କିନ୍ତୁ ରାମ ସିଂ ଅନ୍ୟାୟ ସହିଯିବା ଲୋକ ନଥିଲେ। ତେଣୁ ସେ ସୋମୁ ବିରୁଦ୍ଧରେ ପୋଲିସ ଥାନାରେ ମାମଲା ରୁଜୁ କରିବା ପାଇଁ ନିଷ୍ପତ୍ତି ନେଲେ। ଆଉ ପରଦିନ ସେ ସୋମୁ ନାଁରେ ମାମଲା ରୁଜୁ କରିବା ପାଇଁ ପୋଲିସ ଥାନା ପହଞ୍ଚିଗଲେ। ଥାନାରେ ପହଞ୍ଚି ସେ ସବୁ କଥା କହିବା ପରେ ପୋଲିସ ବି ଗୁରୁତର ସହିତ ନେଲାନି। ସେମାନେ କେସ୍ ରୁଜୁ କରିବା ବଦଳରେ ସରପଞ୍ଚଙ୍କୁ ସମର୍ଥନ କଲେ। ଆଉ କହିଲେ କି ପଞ୍ଚାୟତ ଯାହା ବି ନିଷ୍ପତ୍ତି ନେଇଛି ସଠିକ ନିଷ୍ପତ୍ତି। ତମେ ମିଛ କହୁଛ ବୋଲି କହି ରାମ ସିଂଙ୍କୁ ଥାନାରୁ ତଡ଼ିଦେଲେ। ନିରାଶ ମନରେ ରାମ ସିଂ ଘରକୁ ଫେରିଲେ। ଯେତେବେଳେ ତାଙ୍କର 12 ବର୍ଷର ପୁଅ ବାପାଙ୍କୁ କ'ଣ ହେଲା ବୋଲି ପଚାରିବାରୁ ରାମ ସିଂ ଦୁଃଖ ମନରେ କହିଲେ କି ପୁଅ, ଥାନାରେ ବି ଆମ କଥା ଶୁଣିଲେନି। ଗରିବ ଲୋକଙ୍କ କଥା କିଏ ଶୁଣୁଛି? ଧନୀ ଲୋକଙ୍କ କଥା ସମସ୍ତେ ଶୁଣୁଛନ୍ତି। ହେଲେ ଆମ ପରି ଗରିବ କଥା କିଏ ଶୁଣିବ? ବାପାଙ୍କ ନୈରାଶ୍ୟ ମନ ସହିତ ପଞ୍ଚାୟତ ଓ ପୋଲିସର ଜୁଲୁମ 12 ବର୍ଷର ଶ୍ୟାମ ସିଂଙ୍କ ମନରେ ଗଭୀର ପ୍ରଭାବ ପକାଇଥିଲା। ପରଦିନ ସକାଳ ହେଲା। ଆଉ ସେଦିନର ସକାଳ ରାମ ସିଂଙ୍କ ପାଇଁ ଆଉ ଏକ କଳା ବାଦଲ ନେଇ ଆସିବ ବୋଲି କେହି ବି ଜାଣିନଥିଲେ। ସକାଳ ହେବା ପରେ ଶ୍ୟାମ
ବାପାଙ୍କ ରୁମକୁ ଗଲା। ସେଠାରେ ଥିବା ଡ୍ରରୁ ବାପାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କାଢିଲା। ଅଲଗା ଜାଗାରୁ ବି ଗୁଳି ବାହାର କଲା। ବନ୍ଧୁକ ଓ ଗୁଳିକୁ ନିଜ ସ୍କୁଲ ବ୍ୟାଗରେ ଭର୍ତ୍ତି କରି ସ୍କୁଲକୁ ପଳେଇଲା। ହେଲେ ସ୍କୁଲ ନ ଯାଇ ସୋମୁକୁ ଖୋଜିବାରେ ଲାଗିଲା। ସୋମୁକୁ କେଉଁଠାରେ ନ ପାଇ ତା ଘରକୁ ଯାଇ ତା ଦାଦାଙ୍କୁ ପଚାରିଲା। ସୋମୁର ଦାଦା କହିଲେ କି ସୋମୁ ନେହରପଲ ଯାଇଛି। ନେହରପଲ ପାଖରେ ଥିବା ଆଉ ଏକ ଛୋଟିଆ ଗାଁ। ସୋମୁ ବି ଚାଲି ଚାଲି ସେଇଠାକୁ ପହଞ୍ଚିଗଲା। ଆଉ ଖୋଜିବା ବେଳକୁ ଗାଁ ମୁଣ୍ଡରେ ଥିବା ନଦୀ କୂଳରେ ସୋମୁ ନିଜ ସାଙ୍ଗମାନଙ୍କ ସହିତ ନଶା କରୁଥିଲା। ଶ୍ୟାମ ସୋମୁ ପାଖକୁ ଗଲା ଆଉ ନିଜ ସ୍କୁଲ ବ୍ୟାଗରୁ ବାପାଙ୍କ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ କାଢି ଗୋଟିଏ ପରେ ଗୋଟିଏ କରି 4ଟି ଗୁଳି ମାରିଦେଲା। ଗୁଳି ଶବ୍ଦ ଶୁଣି ସୋମୁର ଅନ୍ୟ ସାଙ୍ଗମାନେ ଡରରେ ଦୌଡ଼ି ପଳେଇଲେ। ଆଉ ସୋମୁ ସେଇଠାରେ ହିଁ ଟଳି ପଡ଼ିଥିଲା। ସେ ଘଟଣା ପରେ ଶ୍ୟାମ ସିଧା ଯାଇ ପୋଲିସ ଷ୍ଟେସନରେ ପହଞ୍ଚିଗଲା ଆଉ ଥାନା ବାବୁଙ୍କୁ ସବୁ କଥା କହିଲା। ହେଲେ ପ୍ରଥମେ ଶ୍ୟାମର କଥାକୁ ଗୁରୁତର ସହିତ ନେଇନଥିଲା ପୋଲିସ। କିନ୍ତୁ ଯେତେବେଳେ ସତ ଜଣାପଡ଼ିଲା ପୋଲିସ ଏକଦମ ସିରିୟସ୍ ହୋଇପଡ଼ିଥିଲା। ଏ ଘଟଣା ସାଙ୍ଗେ ସାଙ୍ଗେ ଖୁବ୍ ଦ୍ରୁତ ଗତିରେ ଚାରିଆଡ଼ ଖେଳି ଯାଇଥିଲା। ଆଉ ସୋମୁର ବାପା ତଥା ସରପଞ୍ଚ ଜ୍ଞାନ ସିଂ ବି ଥାନାରେ ପହଞ୍ଚିଗଲେ ଆଉ ଦେଖିଲେ କି 12 ବର୍ଷର ଶ୍ୟାମ ସିଂ ତାଙ୍କ ପୁଅକୁ ହତ୍ୟା କରି ନିଜକୁ ସରେଣ୍ଡର କରିଦେଇଛି। ଏହାପରେ ପୋଲିସ ଶ୍ୟାମକୁ ଗିରଫ କରି ନେଇଥିଲା। ସୋମୁକୁ କାହିଁକି ମାରିଲୁ ବୋଲି ଯେତେବେଳେ ପୋଲିସ ଶ୍ୟାମକୁ ପଚରାଉଚରା କଲା, ଉତ୍ତର ଶୁଣିକି ତ ଥାନା ବାବୁଙ୍କ ପାଦ ତଳୁ ମାଟି ଖସିଗଲା। ତାପରେ ପୋଲିସ ଶ୍ୟାମ ସିଂଙ୍କୁ ନେଇ ବିଚାରପତିଙ୍କ ସାମ୍ନାରେ ହାଜର କରେଇଲା। ଯେମିତି ପୁରା ସତ ଘଟଣା ବିଚାରପତିଙ୍କ ସାମ୍ନାକୁ ଆସିଲା, ସେ ବି ତାଜୁବ ହୋଇଗଲେ। ବିଚାର ଚାଲିଲା। ନାବାଳକରୁ ସାବାଳକ ହେବା ପର୍ଯ୍ୟନ୍ତ ଶ୍ୟାମ ସିଂଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଗଲା। ଏହି ଘଟଣା ପରେ ସୁନିତା ବି ପୁରା ସ୍ତବ୍ଧ ହୋଇଯାଇଥିଲା। ଆଉ ଯେମିତି ତା ପାଟିରୁ କଥା ବାହାରୁ ନଥିଲା। ଏବେ ଯାଏଁ ବି ସୁନିତା ସେହି ଘଟଣାରୁ ନିଜକୁ ମୁକୁଳାଇ ପାରିନି। ଏମିତିରେ ସୋମୁ ପରି ଖରାପ ଚରିତ୍ରର ପିଲା ପାଇଁ ଗୋଟିଏ ପରିବାର ପୁରା ନଷ୍ଟ ହୋଇଗଲା। ଶ୍ୟାମ ଏବେ ବାଳ ସୁଧାର ଗୃହରେ ନିଜର ମୁକ୍ତି ପାଇଁ ଅପେକ୍ଷା କରିଥିବା ବେଳେ ବାପା ରାମ ସିଂ ଝିଅ ସୁନିତାର ସୁସ୍ଥ ହେବା ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଛି କି ଏଥିପାଇଁ ଦାୟୀ କିଏ? ଯଦି ପଞ୍ଚାୟତ ଏହି ଘଟଣାରେ ନ୍ୟାୟ ଦେଇଥାନ୍ତା ତାହେଲେ ହୁଏତ ସେମାନେ ଥାନାକୁ ଯାଇନଥାନ୍ତେ। ଆଉ ଥାନା ବି ଯଦି ନ୍ୟାୟ ଦେଇଥାନ୍ତା ତାହେଲେ ଶ୍ୟାମ ସୋମୁକୁ ହତ୍ୟା କରି କେବେ ବି ଜେଲ ଯାଇନଥାନ୍ତା। ଭାବି ଭାବି ତାଙ୍କ ଆଖିରୁ ଲୁହ ଶୁଖୁନି। ଏହି ଘଟଣା ପାଇଁ ଆପଣ କାହାକୁ ଦାୟୀ କରିବେ? ଏଥିପାଇଁ କିଏ ଦୋଷୀ? କମେଣ୍ଟ କରି ନିହାତି ଜଣେଇବେ। ଏମିତି ଘଟଣା ଆମ ସମାଜରେ ଏବେ ବି ଘଟି ଚାଲିଛି ଆଉ ଘଟି ଚାଲିଥିବ। ତେଣୁ ଏଥିପାଇଁ କ'ଣ କରାଯିବା ଆବଶ୍ୟକ ବୋଲି ଭାବୁଛନ୍ତି? ଭିଡିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିଦେବା ସହିତ ଆମ ଚ୍ୟାନେଲ ସିକ୍ରେଟ ଷ୍ଟୋରିଜକୁ ସବସ୍କ୍ରାଇବ କରିଦେବେ। ବେଲ୍ ଆଇକନକୁ ବି ଅନ୍ କରିଦେବେ। ଧନ୍ୟବାଦ।